କରୋନାର ଦ୍ୱିତୀୟ ଲହର ଚାଲିଥିଲା ବେଳେ ଟିକାଦାନ ଉପରେ ସରକାର ପ୍ରାଧାନ୍ୟ ଦେଉଥିଲା ବେଳେ ବହୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନଙ୍କୁ ଟିକାଦାନ କରାଯାଉଛି କିନ୍ତୁ ବାସ୍ତବ କ୍ଷେତ୍ରରେ ଏ ଟିକାଦାନ ପ୍ରକ୍ରିୟାରେ ଚଞ୍ଚକତା କରି କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ ଏହାକୁ ହାତେଇ ନେଉଥିଲା ବେଳେ ସାଧାରଣ ଲୋକମାନେ ଏହି ଟିକାଦାନରୁ ବଞ୍ଚିତ ହେଉଛନ୍ତି ଆମ ପାଖରେ କିଛି ବରିଷ୍ଠ ନାଗରିକ ଅଛନ୍ତି ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ ଆମ ପାଖରେ କିଛି ବରିଷ୍ଠ ନାଗରିକ ଅଛନ୍ତି ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଯେଉଁମାନେ ଟିକା ନେବା ପାଇଁ ଆସି ନିରାଶ ହୋଇ ଘରକୁ ଫେରୁଛନ୍ତି ମୋ ସହ ଟିକେ ଆପଣଙ୍କୁ ପରିଚୟ ଦେବେ ମୋ ନାଁ ପ୍ରତାପ ଚନ୍ଦ୍ର ମିଶ୍ର ୱାର୍ଡ ନମ୍ବର 8 ଚୌଦ୍ୱାର ମ୍ୟୁନିସିପାଲିଟି କ'ଣ ଅସୁବିଧା ହେଇଛି ଆପଣ ସକାଳ 8ଟା ବେଳକୁ ଆସିଲା ବେଳକୁ ଆଙ୍କର 100 ନମ୍ବର କମ୍ପ୍ଲିଟ୍ ହେଇଗଲାଣି ସମୟ କେତେଟା ବାଜିଥିଲା 8ଟା ଲୋକଙ୍କୁ ସମୟ କେତେବେଳେ ଦିଆଯାଉଛି ସେଇଟା ତ କହିହେଉନି ତାପରେ କ'ଣ କହୁଛନ୍ତି 10ଟା 11ଟା ବେଳକୁ ଟିକା ଆସିବ ତେଣୁ ଆଗରୁ ଗେଟ୍ ପାଖରେ ଲୋକ ଯାତ୍ରା ହେଲା ଭଳିଆ ଭିଡ଼ କରୁଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସିଲା ବେଳକୁ ଲାଇନ୍ରେ ନମ୍ବର ମିଳୁନାହିଁ ଏଥରକୁ ନେଇ 5ଥର ମୁଁ ଆସି ମୋ ମିସେସ୍ ପାଇଁ ଟିକା ପାଇଁ ଫେରିକି ଗଲିଣି ଆଜି କେତେ ଟିକା ଦିଆଯାଇଛି କେତେ ଆଜି କହୁଥିଲେ 100 ଟିକା ଆସିଛି 94 ଲୋକ ପାଇଛନ୍ତି ତାପରଠୁ ଟିକା ନାହିଁ ଆଉ 6ଟି ଟିକା ଗଲା କୁଆଡ଼େ ସେଇଟା ଆଜ୍ଞା କେମିତି କହିପାରିବି ସେଇଟା କେମିତି କହିପାରିବି ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁମାନେ ଟିକା ଦେଉଛନ୍ତି ଯେଉଁମାନେ ବିଭାଗୀୟ ଅଧିକାରୀ ରହୁଛନ୍ତି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି ସେମାନେ କେଉଁଭଳି ଭାବରେ ଏଇ ଟିକାକୁ ହେଲ୍ପେୟାର କରୁଛନ୍ତି ବା ତାଙ୍କର ପ୍ରିୟାପ୍ରୀତି ପୋଷଣରେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ଆଉ ଜଣେ ଭାଇ ଅଛନ୍ତି ଆସନ୍ତୁ ସିଧାସଳଖ କଥା ହେବା ଟିକେ ଆପଣଙ୍କ ପରିଚୟ ଦେବେ ମୋ ନାଁ ହିମାଂଶ କୁମାର ହାତୀ 10 ନମ୍ବର ୱାର୍ଡ଼ ମୁଁ ରାତି 4ଟାରୁ ଆସି ଲାଇନ୍ ଲଗେଇଥିଲି କ'ଣ ହେଲା ଅସୁବିଧା ଆପଣ ଟିକା ପାଇଲେ ନା ପାଇଲେନି ଟିକା ପାଇଲେନି କ'ଣ ପାଇଁ ଟିକା ପାଇଲେନି ମୋ ନମ୍ବର ଥିଲା 95 କିନ୍ତୁ ସେତେବେଳେ 100 ସରିଯାଇଥିଲା ତ ଆପଣଙ୍କୁ ଟିକା ଦେଲେନି ନାଇଁ ନାଇଁ ଟିକା ଆଜିକି କେତେଥର ଆସିଲେଣି 4ଥର କି 5ଥର ପଡ଼ୁଛି ସରକାରଙ୍କୁ କ'ଣ କହିବାକୁ ଚାହାନ୍ତି ଯେମିତି ସମସ୍ତଙ୍କୁ ଟିକା ସୁବିଧା ଦିଆଯାଉ ସମସ୍ତେ ହିଁ ପାଆନ୍ତୁ ସଫିସିଏଣ୍ଟ ଦିଅନ୍ତୁ ସମସ୍ତେ ପାଇବେ ଦେଖୁଛନ୍ତି ଆପଣମାନେ ଯେଉଁମାନେ ଲୋକ ରହିଛନ୍ତି ଯେ କେମିତି ଟିକା ନେବେ କରୋନା କହରରୁ କେମିତି ବଞ୍ଚିପାରିବେ ଲୋକମାନେ ବାରମ୍ବାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି କିନ୍ତୁ ସରକାରଙ୍କ ପାଖରେ ଟିକା ଥାଇ ମଧ୍ୟ ଲୋକମାନଙ୍କୁ ଦେଉନାହାନ୍ତି ଆଉ ଜଣେ ଭାଇ ଅଛନ୍ତି ଆସନ୍ତୁ ସିଧାସଳଖ କଥା ହେବା ଭାଇ ଟିକେ ଆପଣଙ୍କ ପରିଚୟ ଦେବେ ଆମେ କଟକ ଖାନରୁ ଆସିଛୁ କପାଡ଼ ସହ ଦେଇଥିଲୁ ଆମେ କପାଡ଼ ସହ ବୁଲି ବୁଲିକିରି ଏଠି ଆସି ପହଞ୍ଚିଲୁ ବୁଲି ଛଳିରୁ ଆସିଲି ଯେ 100 ଆମର 11ଟାରୁ ଗୋଟାଏ ଯାଏଁ ଟାଇମ୍ ଅଛି 11ଟା ପହଞ୍ଚିଲା କିଏ ନାହାନ୍ତି ସବୁ ଫେରାର ଆଜି ଆପଣଙ୍କର କେତେ ନମ୍ବର ଥିଲା ମୁଁ ଆଜି ନମ୍ବର ଅବି ଆଜି ଜଷ୍ଟ ପହଞ୍ଚିଛି 11ଟାରୁ ଗୋଟାଏ ଯାଏଁ ଭିତରେ 11ଟା ବାଜିଛି ଦେଖିଲାବେଳକୁ ଟିକା ନାହିଁ କି ଲୋକ କେହି ନାହାନ୍ତି ସବୁ ପଳେଇଛି ଆଉ ଜଣେ ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଲୋକଙ୍କୁ ଟାଇମ୍ ଦିଆଯାଉଛି ଯେଉଁମାନେ କମ୍ପ୍ୟୁଟରରେ ରେଜିଷ୍ଟ୍ରେସନ କରିଛନ୍ତି କିନ୍ତୁ ସେମାନଙ୍କୁ ଯେଉଁ ସମୟ ଦିଆଯାଇଛି ଯେଉଁ ସମୟ ନିର୍ଗଣ୍ଡ ଦିଆଯାଇଛି ଉକ୍ତ ସମୟରେ ସେମାନେ ଯେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁଛନ୍ତି ଦେଖୁଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରରେ କେହି ଅଧିକାରୀ ନାହାନ୍ତି ସେମାନଙ୍କୁ ଟିକା ଦେବାକୁ କେହି ନାହାନ୍ତି ସେମାନେ ନିରାଶ ହୋଇ ଫେରି ଯାଉଛନ୍ତି ଆଉ ଜଣେ ମା ଅଛନ୍ତି ଆସନ୍ତୁ ସିଧାସଳଖ କଥା ହେବା ଟିକେ ଆପଣଙ୍କ ପରିଚୟ ଦେବେ ସୋନି ହାତି କହୁଛି କ'ଣ କହିବେ ଟିକା ନେବାକୁ ଆସିଥିଲେ କ'ଣ ନିରାଶ ହେଇ କାହିଁ ଯାଉଛନ୍ତି ଟିକା ପାଇଲେ ନା ପାଇଲେନି ନା ପାଇଲିନି ତ ଏଥିପାଇଁ କାହାକୁ ଦାୟୀ କରିବେ ଆଉ ଜଣେ ଭାଇ ଅଛନ୍ତି ସିଧାସଳଖ କଥା ହେବା ଭାଇ ଆପଣଙ୍କର କେତେ ନମ୍ବର ଥିଲା ମୋର ଥିଲା 98 ନମ୍ବର ତ ଆଜି 100 ଜଣଙ୍କୁ ଟିକା ଦିଆ ହେବ ବୋଲି କୁହାଯାଇଥିଲା ଆପଣ 98 ନମ୍ବର ହେଇକି ରାତି 3ଟାରୁ ଆସି ଲାଇନ ଲଗେଇଥିଲୁ ଦେଖିଲା ବେଳକୁ କହିଲେ ଟିକା ସରିଗଲା ତ ଆପଣ ଏଥିପାଇଁ କାହାକୁ ଦାୟୀ କରିବେ ସରକାରଙ୍କୁ ଦାୟୀ କରିବେ ଆପଣମାନେ ଦେଖନ୍ତୁ ଏ କାଗଜକୁ ଆପଣଙ୍କୁ ମୁଁ କ୍ୟାମେରାମ୍ୟାନ୍ଙ୍କୁ ଅନୁରୋଧ କରିବି ତାଙ୍କୁ ସେ ଆଧାର କାର୍ଡ଼ ଧରି ଆପଣମାନେ ତ ଦେଖୁଥିଲେ କେଉଁଭଳି ଭାବରେ ଟିକା ଦେବାର ଅବ୍ୟବସ୍ଥା ହେଉଛି ଆଗାମୀ ଦିନରେ ସରକାର ଏହି ଟିକା ଦେବାର ବ୍ୟବସ୍ଥାରେ ଯଦି ସୁଧାର ନ ଆଣନ୍ତି ସଯତ୍ନବାନ ନ ହୁଅନ୍ତି ତାହେଲେ ଓଡ଼ିଶାରେ ଏ ଯେଉଁ କରୋନାର କହରରେ ଲୋକମାନେ ନିଶ୍ଚୟ ଆତଙ୍କିତ ହେବେ ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେବେ ସରକାର ସାଧାରଣ ଲୋକଙ୍କୁ ଟିକା ଦେବା ପାଇଁ ପ୍ରକୃତ ବ୍ୟବସ୍ଥା କରୁଛନ୍ତି ଏବଂ ବ୍ୟବସ୍ଥା ଭିତ୍ତିକରେ ଭାବରେ ସଠିକ୍ ମାତ୍ରାରେ ଟିକା ଦେଉଛନ୍ତି କଟକ ଜିଲ୍ଲା ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁ ଆର୍ଗସ୍ ନ୍ୟୁଜ୍